ହୃଦୟ ବଢ଼ିଲେ ତନୟ ଗର୍ଭ ଲକ୍ଷଣ ଦିଶିଲା ମାସ ପରେ ମାସ ଗଳି ଯାଇ ଶେଷ ଦଶ ମାସ ପ୍ରବେଶିଲା ଘେନିଗଲେ ରାଶି ପ୍ରସୂତି ଭାବରେ ଆନନ୍ଦିତ ପ୍ରଜା ଆନନ୍ଦ ହୋଇରେ ରାଜା ଦଶରଥ ଜନ୍ମ ହୋଇବେ ଉଲ୍ଲିତ ଦିବସ ସୁଗଧିତ ହୋଇ ଆସେ ଉପବନ ଧନ୍ୟ ପ୍ରଭୁ ଧନ୍ୟ ପ୍ରଭୁ ତୁମରି କରୁଣା ପ୍ରଭୁ ଧନ୍ୟ ତୁମରି କରୁଣା ମହାରାଜଙ୍କର ଜୟ ହେଉ ମହାରାଜ ଆଜି ଆନନ୍ଦର ଦିନ ମହାରାଜ ଆଜି ଆନନ୍ଦର ଦିନ ଆରେ କଣ ହେଉଛି ମହାରାଜ ଆମ ତିନି ଜଣଙ୍କ ଗର୍ଭରୁ ନା ଚାରୋଟି ସନ୍ତାନ ଜନ୍ମ ହେ ଅନ୍ତର୍ଯ୍ୟାମୀ ନାରାୟଣ ଦୀର୍ଘ ଦିନ ପରେ ଏଇ ବୃଦ୍ଧ ରାଜା ଦଶରଥର ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଯାଇଛି ପ୍ରଭୁ ସବୁ ଦୂର ହୋଇଯାଇଛି ଆରେ କେ ଅଛରେ ସାରା ଅଯୋଧ୍ୟାକୁ କର ସୁସଜ୍ଜିତ ନୃତ୍ୟ ଗୀତରେ କମ୍ପି ଉଠୁ ରାଜ ପ୍ରସାଦ ମୋହର ବିପ୍ରମାନଙ୍କୁ ଦାନ ଦକ୍ଷିଣାରେ କରିବି ସନ୍ତୋଷ କେ ଅଛରେ ବଜାଅ ମୃଦଙ୍ଗ ବଜାଅ ମହୁରୀ ଭାଗ୍ୟ
रमणीय दिशुछन्ति कौशल्यंक सुत ¡Vaya!
ଏହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ। ଶତ୍ରୁମାନଙ୍କୁ ଦମନ କରିବ ଯେଣୁ ଶତ୍ରୁଘ୍ନ ମାନଙ୍କର ନାମକରଣ ହୋଇଲା।